ମଣିଷ ଗୋଟେ ସୋସିଆଲ ଆନିମଲ୍। ତା ପାଖରେ ଅନେକ ଗୁଣ ଅଛି। ଭଲ ପାଇବା ଅଛି, କାନ୍ଦିବା ଅଛି, ଲଜ୍ଜା ଅଛି, ସରମ ବି ଅଛି, ଭୟ ବି ଅଛି। ତ ଏଇ ଉପରେ ଆଜିର ଟପିକ୍। ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି। ଯେତେବେଳେ ଆମେ ଏସି ବଗିରେ ଟ୍ରେନରେ କୁଆଡ଼େ ଯାଉଥାଉ, ବାଦାମ, ବାଦାମ, ବାଦାମ ବାଲା ଗୁଡ଼ା ଏସିରେ ବି ବେଳେବେଳେ ପଶିଯାଆନ୍ତି। ଆମେ ପ୍ରଥମେ ଖାଇବାକୁ ତ ବହୁତ ଇଚ୍ଛା ଥାଏ, କିନ୍ତୁ ଟିକେ ଲାଜ ଲାଗେ ଯେ ଏସି ବଗିରେ ଯାଉଛି, ଗୋଟେ ବଡ଼ ଲୋକଟା ମୁଁ, ଆଉ କେମିତି ବାଦାମଟା ମାଗିଦେବି, ସିଝା ବାଦାମ ଖରାପ ଲାଗିବ। ତ ଏଇ ଚକରେ କେହି ମାଗୁନଥାନ୍ତି। ସେ ବେଚାରା ଲୋକଟି ସେମିତି ଏପଟ ସେପଟ ହେଉଥାଏ, କେହି ମାଗନ୍ତିନି। ମୁଁ ମୋ ଏକ୍ଜାମ୍ପଲ୍ ଦେଉଛି। ମୋତେ କେଉଁ ଜିନିଷ ଖରାପ ଲାଗେନି ଏତେଟା। ତ ମୁଁ ବାଦାମ ବାଲାକୁ ଡାକିଲି, ବାଦାମ ମାଗିଲି, "ଭାଇ, ବାଦାମ ଦିଅ 20 ଟଙ୍କାର।" ସେ ଦେଲା। 5-10 ମିନିଟ୍ ଭିତରେ ମୁଁ ଦେଖିଲି, ସେ ବଗିରେ ପ୍ରାୟ ଅଲମୋଷ୍ଟ 70% ଲୋକ ବାଦାମ କିଣିବାରେ ବ୍ୟସ୍ତ ହେଇଗଲାଣି। ଲୋକ କେବଳ ୱେଟ୍ କରନ୍ତି ଗୋଟେ ଜିନିଷକୁ ଯେ ଆଉ କିଏ କରୁ, ତାପରେ ସେମାନେ କରିବେ। ତେଣୁ ଆମେ ସବୁବେଳେ ନିଜକୁ ଫୋକସ୍ କରିବା ଦରକାର। ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ଲୋକ କ'ଣ ଭାବିବେ, ଇମ୍ପୋର୍ଟାଣ୍ଟ ନୁହଁ। ଲୋକ କ'ଣ ଭାବିବେ, ସେଇଟା ବି ଆମେ ଭାବିବା। ସେ ଟିକା ଠିକା ବି ଆମେ ନେଇଛେ? ନାଇଁ ନା। ସବୁବେଳେ ସରାଉଣ୍ଡିଙ୍ଗକୁ ଦେଖନି, ନିଜକୁ ଫୋକସ୍ କର। ତମେ ଦେଖିଥିବ, ଗୋଟେ ଫଟୋଟା ଯେତେବେଳେ ଆମେ ଉଠାଉଛୁ, ପଛପଟ ବ୍ଲର୍ କରିଦେଉଛୁ, ସେତେବେଳେ ମୁହଁଟା କ୍ଲିଅର୍ ଦେଖାଯାଉଛି ଆଉ ଭଲ ଦେଖାଯାଉଛି। ତ ସେମିତି ତୁମ ସରାଉଣ୍ଡିଙ୍ଗରେ ଥିବା ନେଗେଟିଭ୍ ଏନର୍ଜିସ୍, ନେଗେଟିଭ୍ ପିପୁଲ୍ସ, ନେଗେଟିଭ୍ ଥିଙ୍ଗସକୁ ଯଦି ତୁମେ ବ୍ଲର୍ କରିଦେବ ନା, ତୁମେ ପଜିଟିଭିଟିର ଅରାରେ ଆସିଯିବ। ତାପରେ ଆଉ ଗୋଟେ କଥା ରହିଲା କନଫିଡେନ୍ସର କଥା। ଏଠି କିଛି ପରମାନେଣ୍ଟ ନୁହଁ ଆଜ୍ଞା। ଆଫଗାନିସ୍ତାନ ଭଳିଆ ଟିମ୍ 2017ରେ ସମ୍ପୂର୍ଣ୍ଣ ରୂପେ ମାନ୍ୟତା ପାଇଲା ଖେଳିବା ପାଇଁ। ମାତ୍ର ଅଳ୍ପ ଦିନ ଭିତରେ ସେ ଅଷ୍ଟ୍ରେଲିଆ ଭଳିଆ ଏଡ଼େ ବଡ଼ ଟିମ୍କୁ ବି ବାଜି ମାରି ସେମିଫାଇନାଲରେ ପଳେଇଲା। 2020 ୱାର୍ଲଡ କପ୍ ଦେଖୁନାହାନ୍ତି, ଜୁନ୍ 25 ନା 26ରେ ଖେଳ ହେଉଥିଲା। ଏବେ ଏଇ 40 ଦିନ ଖଣ୍ଡେ ହେବ। ଏଠି କିଛି ବି ପରମାନେଣ୍ଟ ନୁହଁ ଆଜ୍ଞା, ସବୁ କିଛି ଏଠି ଟେମ୍ପୋରାରୀ। କିଛିଟା ତମେ ଷ୍ଟାର୍ଟ କର, ତାପରେ ଲୋକ ତମକୁ ଦେଖିକି କରିବେ। କନଫିଡେନ୍ସ ନିଜ ଭିତରେ ଅଛି, ତାକୁ ଆଣ ବାସ୍। ଯେଉଁ ଲୋକ ବି ତମକୁ କହୁଛି ତମେ ଭଲ ନୁହଁ ବା ତମେ ଜାଣିନ ବା ତମେ କରିପାରିବନି ବା what ever, ତାକୁ କୁହ, "ହଁ, ମୁଁ କରିପାରିବିନି, ମୁଁ ଭଲ ନୁହଁ, କାରଣ ମୁଁ ବହୁତ ଭଲ ଆଉ ମୁଁ ଲାଜବାବ। ମୁଁ ଯେଉଁଟା କରିପାରିବି, ସେଇଟା କେହି କରିପାରିବେନି।" ଯିଏ ତମକୁ ବୁଝୁଛି ବୁଝୁ, ଯିଏ ନ ବୁଝୁଛି ତାକୁ ବୁଝିବାକୁ ଚେଷ୍ଟା ବି କରନି। ତାକୁ ବୁଝେ ଯାଉ, ତାର ଯୁଆଡ଼େ ଯିବା କଥା ଯାଉ। ଠିକ୍ ଅଛି? ଏଠି ସବୁ କିଛି ଟେମ୍ପୋରାରୀ। କ୍ୟାଲେଣ୍ଡର ମନେ ରଖିବେ, ସବୁଦିନ ତାରିଖ ବଦଳାଏ, କିନ୍ତୁ ଏମିତି ଗୋଟେ ଦିନ ଆସିବ, ଗୋଟେ ତାରିଖ ଆସିବ ଯେ କ୍ୟାଲେଣ୍ଡରକୁ ବଦଳାଇ ଦେବ। Note it.